ଆଜିଠୁ ପ୍ରାୟ 200 ବର୍ଷ ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ଏକ ବିଦ୍ରୋହ, ଯାହାର ନାଁ ଥିଲା ପାଇକ ବିଦ୍ରୋହ। ବର୍ଷ 1804, ଖୋର୍ଦ୍ଧାର ମହାରାଜା ମୁକୁନ୍ଦଦେବ ଦ୍ୱିତୀୟ ଏବେ ବାଳକ ଥିଲେ। ତାଙ୍କ କଟୁଆଳ ତଥା ମନ୍ତ୍ରୀ ଜୟ ରାଜଗୁରୁଙ୍କ କାନ୍ଧ ଉପରେ ରାଜ୍ୟ ଶାସନର ସମସ୍ତ ଭାରସାମ୍ୟ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ସେତେବେଳେ ରାଜ୍ୟ ଉପରେ ଅଧିକାର ମାଗିଲା, କିନ୍ତୁ ଜୟ ରାଜଗୁରୁ ତାଙ୍କୁ ଯୁଦ୍ଧ କରିବା ପାଇଁ ଚୁନତି ଦେଲେ। ବର୍ଷ 1804, ଯାହାକୁ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି କୁହାଯାଏ। 7000 ଫିରିଙ୍ଗି ସୈନିକ ଆଗରେ ଅଳ୍ପ କେତେକ ବୀର ପାଇକ ଯୋଦ୍ଧା ନିର୍ଭୟର କବଚ ପିନ୍ଧି ପ୍ରଥମ ଥର ପାଇଁ ଛିଡ଼ା ହେଇଥିଲେ। ଇଂରେଜମାନଙ୍କ ଜିତିବା ସୁନିଶ୍ଚିତ ଥିଲା, କିନ୍ତୁ ହାରିବା ପୂର୍ବରୁ ବୀର ପାଇକ ଯୋଦ୍ଧାମାନେ ଇଂରେଜମାନଙ୍କ ରକ୍ତରେ ଖୋର୍ଦ୍ଧା ମାଟିକୁ ଲାଲ କରିଦେଇଥିଲେ। ଯୁଦ୍ଧ ପରେ ରାଜା ମୁକୁନ୍ଦଦେବ ଦ୍ୱିତୀୟଙ୍କୁ ବନ୍ଦୀ କରି ନିଆଗଲା। ମୋକଦ୍ଦମା ଚାଲିଲା। ଶେଷରେ 1806 ମସିହାରେ ଇଂରେଜମାନେ ତାଙ୍କୁ ନିର୍ମମ ସହକାରେ ହତ୍ୟା କରିଦେଲେ। ଖୋର୍ଦ୍ଧାଗଡ଼ ଏବେ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧୀନ ହୋଇଯାଇଥିଲା। ନୂଆ ନୂଆ ନିୟମ ଲାଗୁ ହେବାକୁ ଲାଗିଲା। ଲୋକମାନଙ୍କ ଠାରୁ ତାଙ୍କ ଜମି ଜାଗା ଛଡ଼େଇ ନିଆଗଲା। ମାନନ୍ତୁ ଯେମିତି ପୁରା ଦେଶକୁ ନିରାଶାର କଳା ବାଦଲ ଘୋଡ଼ି ଯାଇଥିଲା। ଏମିତିରେ ପାଇକଙ୍କ କୂଳ ଗୌରବ ବକ୍ସି ଜଗବନ୍ଧୁ ନିଜ ପୂର୍ବଜଙ୍କ ବଳିଦାନକୁ କେମିତି ଭୁଲି ଯାଇଥାନ୍ତେ? ଯେଉଁ ମାଟିରେ ଜୟରାଜଗୁରୁଙ୍କ ରକ୍ତ ପଡ଼ିଥିଲା, ସେହି ମାଟିକୁ ମୁଣ୍ଡରେ ଲଗେଇ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହକୁ ପୁଣି ଥରେ ଆରମ୍ଭ କଲେ। ଅଳ୍ପ କେତେକ ପାଇକ ଯୋଦ୍ଧାଙ୍କୁ ସାଥିରେ ନେଇ ବକ୍ସି ଜଗବନ୍ଧୁ ପ୍ରଥମେ ଛାପାମାର ଯୁଦ୍ଧର ଯୋଜନା କଲେ। ବକ୍ସି ଜଗବନ୍ଧୁଙ୍କ କୁଶଳ ନେତୃତ୍ୱରେ ଘୁମୁସୁରର କନ୍ଧ ଜନଜାତିର ଲୋକମାନେ ବି ଏହି ଆନ୍ଦୋଳନରେ ଯୋଗ ଦେବାକୁ ଲାଗିଲେ। ଖଲ୍ଲିକୋଟର ସାଧାରଣ ଲୋକମାନେ ବି ଖଣ୍ଡା ଧରିବାକୁ ଲାଗିଲେ। ଜମିଦାର ଠାରୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେବାକୁ ଲାଗିଲେ। ଦେଖୁ ଦେଖୁ ଜନତାର ଏମିତି ଏକ ସେନାବାହିନୀ ଗଢ଼ି ଉଠିଲା, ଯାହାକୁ ଦେଖି ଇଂରେଜମାନେ ମଧ୍ୟ ଭୟରେ ଥରି ଉଠିଲେ। ପାଇକ ବିଦ୍ରୋହର କ୍ରୋଧାଗ୍ନିରେ ଇଂରେଜମାନଙ୍କ ଧ୍ୱଜା ଭସ୍ମ ହେବାକୁ ଲାଗିଲା। ମୁଖ୍ୟତଃ ପାଇକ ଯୋଦ୍ଧାମାନେ ଜଙ୍ଗଲରେ ଲୁଚି ରହୁଥିଲେ ଏବଂ ସୁଯୋଗ ଦେଖି ଇଂରେଜମାନଙ୍କ ଭବନ, କାର୍ଯ୍ୟାଳୟ ଓ ଗୋଦାମ ଘରକୁ ତହସ ନହସ କରିଦେଉଥିଲେ। ମୀର ହୈଦର ଅଲି, ଦୀନବନ୍ଧୁ ସାମନ୍ତରାୟ ମହାପାତ୍ର, ଦାମୁ ସୁମୁଦ୍ଧି ମଙ୍ଗରାଜ, ସାମନ୍ତ ମାଧବଚନ୍ଦ୍ର ରାଉତରାୟ, ପିଣ୍ଡର ବାହୁବଳେନ୍ଦ୍ର ଏବଂ କୀର୍ତ୍ତିବାସ ପାଟସାହାଣୀ ଭଳି ଅନେକ ପାଇକ ଯୋଦ୍ଧାଙ୍କୁ ସାଥିରେ ନେଇ ବକ୍ସି ଜଗବନ୍ଧୁ ସଂଘର୍ଷ କରି ଚାଲିଲେ। ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ ଥିଲା, ମାତୃଭୂମିର ଆଜାଦି। ସେହି ସମୟରେ ପାରଳାଖେମୁଣ୍ଡିରେ ସର ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ରଣପୁର, ନୟାଗଡ଼ ଓ ଦାସପଲ୍ଲାରେ ମଧ୍ୟ କ୍ରାନ୍ତିର ସ୍ୱର ଶୁଭାଯାଉଥିଲା। ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁ ପ୍ରତିକୂଳ ପରିସ୍ଥିତିରୁ ହାର ନ ମାନି ନିରନ୍ତର ଲଢ଼ି ଚାଲିଲେ। କିନ୍ତୁ ଯେଉଁ ବୀର ପାଇକ ପୁଅକୁ ଇଂରେଜମାନେ 10 ବର୍ଷ ହରେଇ ପାରିନଥିଲେ, ତାକୁ ଗୋଟିଏ ବିଶ୍ୱାସଘାତକତା ହରେଇ ଦେଲା। ଫିରିଙ୍ଗି ସୈନିକମାନେ ସର୍ଦ୍ଦାର ବକ୍ସି ଜଗବନ୍ଧୁଙ୍କ ପରିବାର ଲୋକଙ୍କୁ ବନ୍ଦୀ କରିନେଲେ ଏବଂ ଯୋଜନା କରି ଓଡ଼ିଶାର ବୀର ପାଇକ ସର୍ଦ୍ଦାର ବକ୍ସି ଜଗବନ୍ଧୁଙ୍କୁ ଗିରଫ କରିନେଲେ। କଟକ ଜେଲରେ ଦେଶର ଆଜାଦିର ସ୍ୱପ୍ନ ଦେଖୁ ଦେଖୁ ଏହି ମହାନାୟକ ଜଣକ ଶେଷ ନିଶ୍ୱାସ ନେଇଥିଲେ। କିନ୍ତୁ କ୍ରାନ୍ତିର ଯେଉଁ ଅଗ୍ନିକୁ ବକ୍ସି ଜଗବନ୍ଧୁ ଲଗେଇ ଦେଇ ଯାଇଥିଲେ, ତାକୁ ବୀର ସୁରେନ୍ଦ୍ର ସାଇ ଭଳି ରାଷ୍ଟ୍ରଭକ୍ତମାନେ ସେମିତି ଜଳେଇ ରଖିଲେ। ଦେଖିବାକୁ ଗଲେ ଏହି ଆନ୍ଦୋଳନ କେବଳ 10 ବର୍ଷ ଚାଲିଥିଲା, କିନ୍ତୁ ବୀର ସୁରେନ୍ଦ୍ର ସାଇ ଏହାକୁ କେବେ ମରିବାକୁ ଦେଇନଥିଲେ। ସେ ବନ୍ଦୀ ନ ହେବା ପର୍ଯ୍ୟନ୍ତ, ମାନେ 1864 ମସିହା ପର୍ଯ୍ୟନ୍ତ ନିଜ ସାଥୀମାନଙ୍କ ସହିତ ସ୍ୱତନ୍ତ୍ରତାର ମହାଅଗ୍ନିରେ ଆହୁତି ଦେଇ ଚାଲିଲେ। ଜାତିର ଇତିହାସ, ଜାତିର ଗର୍ବ ଓ ଗୌରବ, ଆଗକୁ ବଢ଼ିବା ଲାଗି ପ୍ରେରଣାର ଉତ୍ସ ଓଡ଼ିଆମାନଙ୍କ ବୀରତ୍ୱ ଏବଂ ଗାରିମାର ଏହି ଗାଥା ସମୃଦ୍ଧ ଥିଲା ବୀରଙ୍କ ବଳିଦାନରେ। ଏମିତି ଅନେକ ଗୌରବମୟ ଗାଥା ମଧ୍ୟରୁ ଗୋଟିଏ ହେଉଛି ପାଇକ ବିଦ୍ରୋହ। ସର୍ଦ୍ଦାର ବକ୍ସି ଜଗବନ୍ଧୁଙ୍କର ଏହି ବଳିଦାନ ଲୋକମାନଙ୍କ ପାଇଁ ଏକ ପ୍ରେରଣା ପାଲଟି ଯାଇଥିଲା ଏବଂ ଲକ୍ଷ ଲକ୍ଷ ଲୋକ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାରତର ଯୁଦ୍ଧ ଲଢ଼ି ଚାଲିଲେ। ଏହି ସମସ୍ତ ବଳିଦାନର ଫଳସ୍ୱରୂପ ଭାରତ 15 ଅଗଷ୍ଟ 1947 ମସିହାରେ ଗୁଲାମୀରୁ ମୁକ୍ତି ପାଇଲା ଏବଂ ଆମେ ସ୍ୱତନ୍ତ୍ରତାର ନିଶ୍ୱାସ ନେଲୁ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ନିଜ ପ୍ରିୟଜନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଏମିତି ଆହୁରି ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ, till then, have a great day. Bye.